ସୁସ୍ଥ କେଶ ପାଇଁ ଆମେ କ'ଣ ସବୁ ମାନେ ଘରେ ଉପାୟ କ'ଣ ସବୁ ରହିଛି ଆମେ କରିପାରିବା? ଦେଖନ୍ତୁ, ଘରୋଇ ଉପଚାର ଉପରେ ଯଦି କହିବେ ତାହେଲେ ଦେଖନ୍ତୁ, ଆଗରୁ ଯେଉଁଗୁଡ଼ା ସବୁ ହେଉଥିଲା, ଅଏଲିଂ କରିବା, ବହୁତ ଲୋକ ନଡ଼ିଆ ତେଲ, ମରା ନଡ଼ିଆ ତେଲ ଏଗୁଡ଼ାକୁ ବ୍ୟବହାର କରନ୍ତି। ଆଉ ଗାଧେଇଲା ପୂର୍ବରୁ ଅଣ୍ଡାର ଯେଉଁ ହ୍ୱାଇଟ୍ଟାକୁ ଲଗାନ୍ତି, ସେ ଏଇ ଜିନିଷଗୁଡ଼ା, ଛୋଟ ଛୋଟ ଜିନିଷଗୁଡ଼ା, ଏଗୁଡ଼ା ସବୁ ହେୟାର୍ର କ୍ୱାଲିଟିକୁ ମେଣ୍ଟେନ୍ କରିବାରେ ସାହାଯ୍ୟ କରେ, କଣ୍ଡିସନିଂ କରିବାକୁ ସାହାଯ୍ୟ କରେ, ଯାହାଦ୍ୱାରା କି ଆପଣଙ୍କର ହେୟାର୍ର ଯେଉଁ ସାଫ୍ଟଟା ଅଛି ସେଗୁଡ଼ା ସୁସ୍ଥ ରହିବ, ଶାଇନି ରହିବ, ଆଉ ଯାହାଦ୍ୱାରା କି ହେୟାର୍ ସାଫ୍ଟ ବ୍ରେକେଜ୍ ଗୁଡ଼ା ହେବ ନାହିଁ। କିନ୍ତୁ ବହୁତ ସମୟରେ ଯେମିତି ମୁଁ କହୁଥିଲି କି ହେୟାର୍ ଫଲ୍ କିମ୍ବା ଚୁଟି ଝଡ଼ିବାର ଅନେକ କାରଣ ଅଛି, ଯେଉଁଗୁଡ଼ା କି ମାନେ ୟା ସମୟ ଘରୋଇ ଉପଚାରରେ ହେଇପାରେ ନା, ତ ସେ ଯେଉଁ ହେଇପାରେ ମାନେ ଘରୋଇ ଉପଚାରରେ ଟ୍ରିଟମେଣ୍ଟ ହେଇପାରିବନି, ତ ସେଭଳିଆ ପରିସ୍ଥିତିରେ ଆପଣ ଡାକ୍ତରଙ୍କୁ ଦେଖା କରିବେ, ତା ସାଙ୍ଗରେ ଘରୋଇ ଉପଚାର କରିବେ, ଆପଣଙ୍କର ହେୟାର ଫଲ୍ ବି କମିବ ଆଉ ହେୟାରର କ୍ୱାଲିଟି ବି ମଧ୍ୟ ଇମ୍ପ୍ରୁଭ କରିବ। ଗାଁ ଗହଳିରେ ନର୍ମାଲ ଲୋକମାନେ ସାବୁନ ବି ଲଗାନ୍ତି, ତ ସାର୍ ଯେଉଁ ସାମ୍ପୁ ଆଉ କଣ୍ଡିସନର ଆମେ ୟୁଜ୍ କରୁଛନ୍ତି ଏବେ ନର୍ମାଲି, ତ ସାର୍ ଆର କ୍ୱାଣ୍ଟିଟି କେମିତି କ'ଣ ରହିବା ଦରକାର? ଆଉ ଆଉ ଗୋଟେ ପ୍ରଶ୍ନ ତା ସହିତ ରହିବ ଯେ କେତେ ଦିନ ବ୍ୟବଧାନରେ ଆମେ ହେୟାର ୱାଶ୍ କରିବା ଦରକାର? ଦେଖନ୍ତୁ, କ୍ୱାଣ୍ଟିଟିଟା ସେମିତି କିଛି ସ୍ପେସିଫିକ୍ ନାହିଁ, ଆମେ ବାଏ ଡିଫଲ୍ଟ ଆମେ ସମସ୍ତେ ଚାମଚେ କି ଦୁଇ ଚାମଚେ ଆମାଉଣ୍ଟର ରଫଲି। ସାର୍ ମାନେ ସାମ୍ପୁ ଅଧିକା ରହିବା ଦରକାର କଣ୍ଡିସନର ଅନୁସାରେ ନା ନାହିଁ, କଣ୍ଡିସନର ଅଧିକା ୟୁଜ୍ କରିବା ଦରକାର, ସାମ୍ପୁର କ୍ୱାଣ୍ଟିଟି କମ୍ ରହିବା ଦରକାର ଚୁଟି ପାଇଁ? କଣ୍ଡିସନର ଯେତିକି ସାମ୍ପୁ ଲଗେଇଲେ ତାଠୁ ଟିକେ କଣ୍ଡିସନର ଅଧିକ ରହିଲେ କିଛି ଅସୁବିଧା ନାହିଁ। ଇଭେଞ୍ଚୁଆଲି ଆପଣ କ'ଣ ହେଉଛି, ଆପଣ ସାମ୍ପୁ କରିସାରିଲା ପରେ କଣ୍ଡିସନିଂ କରୁଛନ୍ତି, ତ କଣ୍ଡିସନିଂଟା କିଛି ସମୟ ପାଇଁ ଲଗୁ, ଯେମିତି ସାମ୍ପୁ ଆପଣ ଲଗେଇକିରି ତାପରେ ଚୁଟିଟାକୁ ଧୋଇଲେ, ତାପରେ କଣ୍ଡିସନରଟା ବି ଲଗେଇକିରି ଚୁଟି, କିଛି କିଛି କଣ୍ଡିସନର ଆସୁଛି ଯେଉଁଟାକି ଲଗେଇକି ଆପଣ ଛାଡ଼ି ଦେଇପାରିବେ, ଯେଉଁଟାକୁ ଆମେ ଲିଭ୍ ଅନ୍ କଣ୍ଡିସନର କହିଥାଉ, କିନ୍ତୁ ତା ଛଡ଼ା ବି ଏମିତି କିଛି କଣ୍ଡିସନର ଅଛି ଯେଉଁଗୁଡ଼ାକି ଆପଣ ଲଗେଇକି ତୁରନ୍ତ ଧୋଇପାରିବେ। ହେୟାର ୱାଶ୍ ଦେଖନ୍ତୁ, କିଛି ମାନେ ଆପଣ ଯଦି ସାମ୍ପୁ ଲଗେଇକି ହେୟାର ୱାଶ୍ କଥା ପଚାରୁଛନ୍ତି, ତାହେଲେ ମାର୍କେଟରେ ବିଭିନ୍ନ ପ୍ରକାର ସାମ୍ପୁ ଅଛି, ତ ତା ଭିତରୁ ଡେଲି ୟୁଜ୍ କରିବା ପାଇଁ ଯେଉଁ ସାମ୍ପୁ ଗୁଡ଼ା ପ୍ରଯୁଜ୍ୟ, ସେଇ ସାମ୍ପୁ ଯଦି ଆପଣ ବ୍ୟବହାର କରୁଛନ୍ତି ତାହେଲେ ରେଗୁଲାର କରିବେ। କିନ୍ତୁ ମୁଁ ମୋର ପେସେଣ୍ଟ ମାନଙ୍କୁ ସବୁବେଳେ କହେ କି ଆପଣ ସପ୍ତାହରେ 2-3 ଥର ସାମ୍ପୁ, ଯଦି ଆପଣଙ୍କର ମାନେ ଚୁଟିରେ କିଛି ଅସୁବିଧା ନାହିଁ ତାହେଲେ 2-3 ଥର ସାମ୍ପୁ କରିବା ଯଥେଷ୍ଟ, ହେୟାରଟା ହେଲ୍ଦି ବି ରହିବ, ସ୍କାଲ୍ପ ବି ହେଲ୍ଦି ରହିବ, କୌଣସି ରୂପି ହେବ ନାହିଁ, ସ୍କାଲ୍ପ ବେଶୀ ଡ୍ରାଏ ବି ହେବ ନାହିଁ। କାହିଁକିନା ଦେଖନ୍ତୁ, ଯେତେବେଳେ ଆପଣ ଗୋଟେ ସାମ୍ପୁ ଲଗାଉଛନ୍ତି ଇଟ୍ ଇଜ୍ ଅଲୱେଜ୍ ଗୋଟେ କେମିକାଲ ଏକ୍ସପୋଜର ହେଉଛି, ତ ଯେତେ ଅଧିକ କେମିକାଲ ଏକ୍ସପୋଜର ହେବ ସେତେ ଅଧିକ ରିସ୍କ ହେୟାର ଡ୍ୟାମେଜର ହେବ, ସେଥିପାଇଁ 2-3 ଥର ଇଜ୍ ସଫିସିଏଣ୍ଟ, ବଟ୍ ଡେଲି କରିଲେ ବି କିଛି ଅସୁବିଧା ନାହିଁ।